ରକ୍ତଦାନ ମହାପୁଣ୍ୟ, ମୃତ୍ୟୁକୁ ବଞ୍ଚାଇବାର ସାମର୍ଥ୍ୟ ରଖିଥିବା ରକ୍ତର ବିକଳ୍ପ ନାହିଁ। ରକ୍ତଦାନ କରି ପାଉଥିବା ଆନନ୍ଦ ପରି ଆନନ୍ଦ ନାହିଁ। ଏଭଳି ଏକ ପରିବେଶ ମଧ୍ୟରେ ଆଜି ସାରସକଣା ବ୍ଲକ ଝାର ପୋଖରିଆ ସୀମାନ୍ତ ମହାବିଦ୍ୟାଳୟ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ କରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସାରସକଣା ବିଧାୟକ ଭାଦବ ହାସ୍ତା, ରାଜ୍ୟସଭା ସାଂସଦ ମମତା ମହାନ୍ତ, ବାରିପଦା ବିଧାୟକ ପ୍ରକାଶ ସୋରେନ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସୁଗୁତା ମୁର୍ମୁ ରକ୍ତଦାତାଙ୍କୁ ଉତ୍ସାହିତ କରିଛନ୍ତି। ସ୍ଥାନୀୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ଅଞ୍ଚଳର ଅନେକ ଯୁବକ ଯୁବତୀଙ୍କ ସହ ସୀମାନ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ମହତ୍ ଉଦ୍ଦେଶ୍ୟରେ ସାମିଲ ହୋଇ ରକ୍ତଦାନରେ ସାମିଲ ହୋଇଥିଲେ। ଏହି ଅବସରରେ ସୀମାନ୍ତ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ, ସଦସ୍ୟ ସଦସ୍ୟା, ଯୁବଗୋଷ୍ଠୀ ଓ ରକ୍ତଦାତାମାନେ ଉପସ୍ଥିତ ଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 401 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ବାରିପଦା ରକ୍ତ ଭଣ୍ଡାରକୁ ପଠାଯିବ ବୋଲି ସୂଚନା ମିଳିଛି। ଦେଖନ୍ତୁ, ବହୁତ ଧନ୍ୟବାଦ ଦେବି ଯେଉଁ ଯୁବ ନେତାମାନେ ଏଠି ଅନୁଷ୍ଠିତ କରିଛନ୍ତି। ସୀମାନ୍ତ ମହାବିଦ୍ୟାଳୟରେ ମେଘା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି, ସେଥିପାଇଁ ସ୍ୱାଗତ ଯୋଗ୍ୟ। ଯୁବଶକ୍ତି ରାଷ୍ଟ୍ରଶକ୍ତି, ଯୁବକମାନେ ବର୍ତ୍ତମାନ ଚାହିଁଲେ ରାଷ୍ଟ୍ର ପରିବର୍ତ୍ତନ କରିପାରିବେ। ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ନିଶ୍ଚୟ ତାହା ସଫଳ ହୋଇପାରିବ। ଆଉ ରକ୍ତଦାନ ଏକ ମହାପୂର୍ଣ୍ଣ ମହତ କାମ। ରକ୍ତ ଜଣେ ବଞ୍ଚିବା ପାଇଁ ବି ଦରକାର, ସିଏ ଆନନ୍ଦ ହେବ, ଯିଏ ଦେଉଥିବ ସିଏ ବି ଆନନ୍ଦିତ ହେବ ଏଇଥିପାଇଁ ଯେ ମୁଁ ଜଣଙ୍କ ଜୀବନକୁ ରକ୍ଷା କଲି, ଆଉ ଯିଏ ନେଉଥିବ ସିଏ ବି ଖୁସି ଅନୁଭବ କରେ ଯେ ଜଣଙ୍କ ପାଇଁ ମୋ ଜୀବନକୁ ରକ୍ଷା ହେଲା। ତେଣୁ ବ୍ଲଡ୍ ଦେବାଟା ଏକ ମହତ୍ୱପୂର୍ଣ୍ଣ, ବହୁତ ଭଲ କାମ। ଏବଂ ନୂଆ ନୂଆ ଯେଉଁମାନେ ଦେଇନାହାନ୍ତି ସେମାନେ ଯେଉଁ ଡରୁଥିବେ, ବ୍ଲଡ୍ ଦେବା ଦ୍ୱାରା କାହାରି କ୍ଷତି ହେବ ନାହିଁ, 3 ମାସ ଭିତରେ ବ୍ଲଡ୍ ପୁଣି ପୂର୍ଣ୍ଣ ହୋଇଯିବ। ତେଣୁ ସମସ୍ତେ ବ୍ଲଡ୍ ଦେବାଟା ଜରୁରୀ, ଏବଂ ନିଜ ପାଇଁ ମଧ୍ୟ ଭଲ ହେଇଥିପାଇଁ ନା ପ୍ୟୁରିଫାଇ ହେବ, ବ୍ଲଡ୍ ଆଉଥରେ ତିଆରି ହେଇକି ନୂଆ ବ୍ଲଡ୍ ତିଆରି ହେବ, ପ୍ୟୁରିଫାଇ ବ୍ଲଡ୍ ତିଆରି ହେବ। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯେ ସମସ୍ତେ ଦେବା ଭଲ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।